ଉଚ୍ଚସ୍ତରୀୟ ଜନ ଅଭିଯୋଗ ଶୁଣାଣି ଆସିଛୁ। ଆଉ ଜନସାଧାରଣ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ନେଇକି ଆମେ ସେଇ ଆପ୍ଲିକେସନ୍ ବେସ୍ରେ ତାଙ୍କର ଏଲିଜିବଲ୍ କ୍ରାଇଟେରିଆ ଆମେ ଦେଖିବୁ। ବିଶେଷ କରି ଆମର PDS ପାଇଁ ଅଛି ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, ବହୁତ ଯେହେତୁ ଏଇଟା ଆଗ୍ରିକଲଚର ଏରିଆଟା, ଫାର୍ମର୍ସ ମାନେ ବହୁତ ଆସିଛନ୍ତି, ଯେଉଁମାନେ ତାଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ ବି ଦେଇଛନ୍ତି, ତାକୁ ଆମେ NRGSରେ କଭର୍ କରିବୁ। ତାଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ ସେଟା ଇମିଡ଼ିଏଟ୍ ହେବ। ଆଉ ରାସନ କାର୍ଡ଼ଟା ଯେହେତୁ ଏବେ ସର୍ଭେ ଚାଲିଛି, ନ୍ୟୁ ରାସନ କାର୍ଡ଼ ଆସିଲେ ସେମାନେ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ବି ଏବେ ଆମକୁ ଟାର୍ଗେଟ୍ ଆସିନି, ନ୍ୟୁ ଟାର୍ଗେଟ୍ ଆସିଲେ ଆମେ ଦେବା ପାଇଁ, ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ଆପଣ ଦେଖୁଛନ୍ତି ଆଜି କୁର୍ସେଲ ଗ୍ରାମ ପଞ୍ଚାୟତରେ ଏବଂ ଚାଲିଛି, ଲୋକମାନେ ତାଙ୍କର ଯାହା ଯାହା ମାନେ ଅସୁବିଧା ଅଛି ସେମାନେ ତ ପାଟନାରେ ଯିବା ସମ୍ଭବ ହୋଇପାରୁନି, ତାଙ୍କ ପାଖକୁ ଆମେ ଆସିଛୁ, ସେମାନେ ତାଙ୍କ ବିଭାଗ ଦେଇଛନ୍ତି। ଆଜି ମୁଁ ଦେଖୁଥିଲି ରେଭିନ୍ୟୁର ଆମର 2-3 ଗ୍ରିଭାନ୍ସ ଆସିଛି, ଆଉ ସେଇଟା ମୁଁ ତାଙ୍କର ଯାହା ଗ୍ରିଭାନ୍ସ ଅଛି ତାକୁ ନେଇ ସମାଧାନ କରିବି। ଦଶଟା ସମସ୍ତେ ଆସନ୍, ଆଉ ସମସ୍ତେ ତାଙ୍କର କମ୍ପ୍ଲେନ୍ ମାନେ ଆଣିକିରି ଆସିଛନ୍, ଆଉ ଆମେ ଚେଷ୍ଟା କରମୁ ସେଟା ହେଇଯିବୁ ବୋଲି କରି ଘରର ଆସିଛି। ଘର ଆଉ ଚାଉଳର ଟିକେ ବେଶୀ ଆସିଛି।